नमस्कार माधव टेलीविजन रो न्यूज टाइम को आपन मन को स्वागत करू छी मुमरुन मई खबर आरंभ करिया पूर्वरु प्रथमे बड़ खबर अनुष्ठित हला बालेश्वर जिला बिजु युव जनता दल रो संवर्धना उत्सव अ कार्यकारिणी बैठक आगामी त्रिस्तरीय पंचायत निर्वाचन पई एबेटु प्रस्तुत हेबाकु कर्मकर्ता को बीजेडी नेता को आह्वान बालेश्वरर विकास दाबीरे छात्र कांग्रेसर रणहुंकार मुख्यमंत्री उद्देश्य स्मारकपत्र प्रदान जातीय सड़क सुरक्षा मास 2021 पालन अवसर में जिला रेडक्रॉस सोसाइटी पक्षर अनुष्ठित होला सचेतनता शोभायात्रा सड़क सुरक्षा और जीवन रक्षार बार्ता प्रचार कले संगठनर बहु स्वेच्छासेवी श्रीराम भंजद विश्वविद्यालय कर्तृपक्ष 50% कोर्स फी छाड़ घोषणार बालेश्वर में प्रतिफलन करोना प्रभाव को दृष्टि रखी अनुरूप भाव 50% फी छाड़ दाबी में फकीरमोहन विश्वविद्यालय इंटीग्रेटेड बीएड और एमएड छात्र छात्री अहरात्र धारणा जारी बालेश्वर जिले में धान संग्रह सृष्टि अनियमितता को नहीं पूर्वतन विधायक अरुण देव को उद्वेग चाषी स्वार्थ रक्षा केन्द्र सरकार अरुआ चाउल नीति विरोध में दलमत निर्विशेष आंदोलन निमंत दे आह्वान वर्तमान संपूर्ण खबर बालेश्वर जिला विजु युव जनता दल एक संवर्धना उत्सव और कार्यकारिणी बैठक स्थानीय मेरिडियन होटल परिसर में अनुष्ठित होती विजु युव जनता दल जिला सभापति तापस परिडा पौरोहित्य कार्यक्रम आयोजित होता देखो मुझ जिला जुग सभापति सारापर आज प्रथम कार्यकारिणी बैठक और नूतन कर्मकर्ता मानक आम विजु युव जनता दल के भाव में सुदृढ़ करह और आगामी दिन में जो पंचायत स्तर में और म्युनिसिपैलिटी स्तर जो दायित्व दिखाई से दायित्व बंटन करुव जनता दल आगामी दिन में माननीय मुख्यमंत्री नेतृत्व में आम सांगठनिक संपादक प्रणव प्रकाश दास जो निर्देश देते आगामी दिन में बहुत बड़ भूमिका ग्रहण करने जाऊँगी हस्पिटाल हूँ लोकों सेवा स्वार्थ करा मानने साधन करने आगामी दिन में कमी पंचायत इलेक्शन पौर इलेक्शन आम जितबू से बाबद आज कार्य बैठक में चिट्ठा प्रस्ताव पारित युव जनता दल ने जो भाव सांगठनिक संपादक कहते आगामी दिन में युव जनता को अधिक क्रियाशील करने केमी आगामी निर्वाचन में अधिक टिकेट युव जनता साथी मान दिज्वती अधिक आग्रह केमी निर्वाचन प्रति पॉलिटिक्स प्रति आग्रह आम दल जो चिंता करुच्छे अधिक क्रियाशील करने आम आज कार्यक्रम बीजेडी जिला सभापति तथा पूर्वतन सांसद रवींद्र कुमार जेना एगदे प्रतिभा संपन्न युवक को नहीं जिला विजु युव जनता दल नूतन सांगठनिक भित्तिभूमि तैयारी आगामी पौर निर्वाचन हो कि पंचायत निर्वाचन अथवा साधारण निर्वाचन प्रत्येक समय दल को सफलता प्रदान पर युवक मान भूमिका गुरुत्वपूर्ण रही श्री जेना कहते धन्यवाद देवी बालेश्वर जिलूर जो युवक बंधु मैंने विजु जनता दल नुआ दायित्व नहीं आज अर्गानाइज कर एक संवर्धना सभा और कार्यकारिणी बैठक ये गोटे अत्यंत शुभ सूचना जे सेमाने जनसेवा करने दलपाई काम करने आगे आज नुआ युव नेतृत्व नहीं धन्यवाद देवा सहित आशा करी माननीय मुख्यमंत्री नवीन पटनायक जो प्रेरणा अच्छी युवक मानक आगे नापाई से निश्चित भाव में ये दिग्वे काम करेंगे एवं प्रगति करने सहित संगठन को आगे बढ़ेबारे कार्यक्रम करें विजु जनता दल के दलय कार्यक्रम विकास कार्यक्रम 5 वर्ष धरी चली था इथिरे विभिन्न प्रकार इलेक्शन आसे इलेक्शन जाए तेना गोटे पर्टिकुलर इलेक्शन को लक्ष्य रखी यह कार्यक्रम नुहे ये आम रेगुलर कार्यक्रम एनसी इलेक्शन को जोड़बार आवश्यकता नहीं बालेश्वर विधायक स्वरूप दास जलेश्वर विधायक अश्विनी कुमार पात्र रेमुणा विधायक सुधांशु शेखर परिडा नारी नेत्री सुभासिनी जेना प्रमुख एगदे दलर सांगठनिक स्थित को मजबूत करने युवगोष्ठी सर्वदा अवदान रही मत प्रकाश करते तो माननीय मुख्यमंत्री नेतृत्व जो सुशासन चलती से सुशासन भितर युव जनता दल जो अच्छे युव जनता जो कर्मकर्ता मैंने अच्छा प्रमुख भूमिका अच्छी माननीय मुख्यमंत्री जो विशेषकर जो उन्नतिमूलक कार्यक्रम कर लोकाभिमुख कार्यक्रम कराकर पहुँचबारे युव जनता दल कर्मकर्ता प्रमुख भूमिका अच्छे से दिगरे आम जत्नवान हाँ आम प्रोत्साहित करवा प्रकार कार्यक्रम करूँ लोकों पाखे पहुँचतु माननीय मुख्यमंत्री जो बार्ता अच्छी जो विकास बार्ता अच्छी गाँव को नियंतु म्युनिसिपैलिटी नियंतु समस्त पाखे नहीं पहुँचापे आज बार्ता दूच तेज राज्यर सर्वमान्य नेता मुख्यमंत्री नवीन पटनायक नीति आदर्श और दिग्दर्शन युवक मैंने
ଜିଲ୍ଲାର ରାଜନୀତିକୁ ନୂଆ ଦିଗ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଗୋଟେ ଅଭିନବ ଉପାୟରେ ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ା ମହୋଦୟ ଗୋଟେ ଅଭିନବ ଉପାୟରେ ଇଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ସମଗ୍ର ଜିଲ୍ଲାର ଯେଉଁ ଯୁବ ଜନତା ଦଳର ଯେଉଁ କର୍ମକର୍ତ୍ତା ଚୟନ କରାଯାଇଛି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସେ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୁଁ ଅଶେଷ ସାଧୁବାଦ ଦେବି ତାପସ ପରିଡ଼ା ମହୋଦୟଙ୍କୁ ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ତାଙ୍କର ନେତୃତ୍ୱରେ ସମଗ୍ର ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ଆମେ ସମସ୍ତେ ମିଳିତ ଭାବରେ କାମ କରୁଛୁ। ଆମେ ଆଉ ଗୋଟେ କଥା ସମସ୍ତେ ଜାଣିଛୁ, ନବୀନ ପଟ୍ଟନାୟକଙ୍କର ଅନ୍ୟ ନାମ ହେଉଛି ବିକାଶ। ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସେ ଅହରହ ଚେଷ୍ଟା କରୁଛନ୍ତି ଏବଂ ଆପଣମାନେ ଆମେ ସମସ୍ତେ ଜାଣିଛୁ, ମୁଁ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ କହିଦେବାକୁ ଉଚିତ ମନେ କରିବି ଯେ ଯିଏ ସବୁବେଳେ ନିରନ୍ତର ପ୍ରୟାସ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ସମଗ୍ର ଓଡ଼ିଶାର ଅଧିବାସୀମାନେ କିଭଳି ସୁଖରେ ଶାନ୍ତିରେ ରହିବେ ସେଇଥିପାଇଁ ସେ ନିରନ୍ତର ଯେଉଁ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କ ନିର୍ଦ୍ଦେଶରେ ଆମ ଅଞ୍ଚଳ, ଆମ ଜିଲ୍ଲା କିଭଳି ସୁରୁଖୁରୁରେ ଚାଲିବ ଏବଂ ଆମ ଅଞ୍ଚଳ ଏବଂ ଜିଲ୍ଲାର ଲୋକମାନେ କିଭଳି ଆନନ୍ଦରେ ସ୍ୱାଚ୍ଛନ୍ଦ୍ୟରେ ରହିବା ସେ ବାବଦରେ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରିନ୍ସ ରାକେଶ ନାୟକ, ଜୋନାଲ ସଭାପତି ଜୟରାମ ଦାସ, ମନୋଜ ରାଉତ, ଭୁବନାନନ୍ଦ ଦାସ, ବରଦା ପ୍ରସନ୍ନ ପଟ୍ଟନାୟକ, ଯଜାତି ଦାସ, ଗୌରୀ ରାଉତ, ବିଜୁ ମହିଳା ଜନତା ଦଳର ଟାଉନ୍ ସଭାନେତ୍ରୀ ରଞ୍ଜିତା ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୌତମ ସାହୁ, ଅନୁପମ ମହାନ୍ତି, ଦେବେନ୍ଦ୍ର ଦାସ, ଶିବଶଙ୍କର ପରିଡ଼ା ପ୍ରମୁଖଙ୍କ ସମେତ ବିଜୁ ଯୁବ ଜନତା ଦଳର ବହୁ କର୍ମକର୍ତ୍ତା ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅବହେଳିତ ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧି ସ୍ମୃତି ଭବନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ନ୍ୟାସନାଲ ଷ୍ଟୁଡେଣ୍ଟସ୍ ୟୁନିୟନ ଅଫ୍ ଇଣ୍ଡିଆ NSUIର ଓଡ଼ିଶା ସଭାପତି ୟାସିର ନୱାଜ, ରାଜ୍ୟ ସମ୍ପାଦକ ନସରଲ ଲାଲଙ୍କ ସମେତ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ସମ୍ପାଦକ ଭବାନୀ ମହାଳି, ସଦର କଂଗ୍ରେସର ନେତ୍ରୀ ମମତା କୁଣ୍ଡୁ, କଂଗ୍ରେସର ବରିଷ୍ଠ ନେତ୍ରୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଯୋଗଦେଇ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାର ବିକାଶରେ ରାଜ୍ୟ ସରକାରଙ୍କ ଅବହେଳାକୁ ତୀବ୍ର ସମାଲୋଚନା କରିଥିଲେ। ତେବେ ସଂସ୍କୃତି ସମ୍ପନ୍ନ ବାଲେଶ୍ୱର ଜିଲ୍ଲା ସମ୍ପ୍ରତି ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି ବୋଲି ସେମାନେ କହିଥିଲେ। ନିଯୁକ୍ତି ନ ପାଇ ଶିକ୍ଷିତ ଯୁବଗୋଷ୍ଠୀ ବାଟବଣା ହେବାରେ ଲାଗିଛନ୍ତି। ଚାଷୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ସରକାରଙ୍କ କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ତେବେ ଉତ୍ତର ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ଭାବେ ବାଲେଶ୍ୱରରେ ରେଳ ଡିଭିଜନ ପ୍ରତିଷ୍ଠା, ଫକୀରମୋହନ ସରକାରୀ ମେଡିକାଲ କଲେଜ ଗେଟ୍ ସମ୍ମୁଖରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ରୋକିବା, ବାଲେଶ୍ୱରରେ ଏକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ଓ କୃଷକଙ୍କ ବିରୋଧରେ ଯାଉଥିବା କଳା କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ପାଇଁ ବକ୍ତାମାନେ ଦାବି କରିଥିଲେ। ଏହି ଅବସରରେ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଛାତ୍ର ଓ ଯୁବ କଂଗ୍ରେସର ବହୁ ସଦସ୍ୟ ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ପାଳିତ ହେଉଥିବା ଜାତୀୟ ସଡ଼କ ସୁରକ୍ଷା ମାସ 2021 ଅବସରରେ ବାଲେଶ୍ୱର ଜିଲ୍ଲା ରେଡ଼କ୍ରସ ସୋସାଇଟି ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ଫାଣ୍ଡି ଛକଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାକୁ ଜିଲ୍ଲା ରେଡ଼କ୍ରସ ସୋସାଇଟିର ସଭାପତି ତଥା ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ସହ ଟ୍ରାଫିକ୍ ନିୟମ ପାଳନ କଡ଼ାକଡ଼ି ଆଇନ ଲାଗୁ କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଆଜି ଇଏ ଯେଉଁ ୱାନ୍ ମନ୍ଥ ପୁରା ଏଣ୍ଟାୟର ୱାନ୍ ମନ୍ଥରେ ଆମ ଆୱେର୍ନେସ୍ କ୍ରିଏସନ୍ ପାଇଁ ବିଭିନ୍ନ ପ୍ରୋଗ୍ରାମ ଆୟୋଜନ କରିଛି। ତା ଭିତରେ ଗୋଟେ ଆଜି ରେଡ଼କ୍ରସ୍ ତରଫରୁ ବି ଆଜି ଗୋଟେ ରାଲି ଆମେ ବାହାର କରିଛି, ଓନ୍ଲି ଟୁ କ୍ରିଏଟ୍ ଆୱେର୍ନେସ୍ ଅମଙ୍ଗ ଦ ପବ୍ଲିକ୍ ଆଣ୍ଡ ପବ୍ଲିକ୍ ଆୱେର୍ନେସ୍ ସାଙ୍ଗେ ଏନ୍ଫୋର୍ସମେଣ୍ଟ ଉପରେ ବି ଆମେ ଅଧିକ ଧ୍ୟାନ ଦେଉଛନ୍ତି। ଏନ୍ଫୋର୍ସମେଣ୍ଟରେ ବି ପବ୍ଲିକ୍ ଜାଣିବ ନିୟମ ସେ ପାଇଁ ଏନ୍ଫୋର୍ସମେଣ୍ଟ ଆଣ୍ଡ ଆୱେର୍ନେସ୍ ଦୋନୋ ଆମେ କ୍ରିଏଟ୍ କରିଛନ୍ତି।
ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର, ରେଡ୍କ୍ରସ୍ ସୋସାଇଟିର ସଦସ୍ୟ କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ସଡ଼କ ସୁରକ୍ଷା ପାଇଁ ସଚେତନତାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଆମର ଯେଉଁ ମାସ ଯାକ ପାଇଁ ଏଇଥରକ ସଡ଼କ ସୁରକ୍ଷା ମାସ 2021 ପାଳନ ହେବାର ଥିଲା, ଆଜି ଗୋଟେ ପ୍ରୋଗ୍ରାମ ହେଉଛି ରେଡ୍କ୍ରସ୍ ସୋସାଇଟି ତରଫରୁ, ବାଲେଶ୍ୱର ରେଡ୍କ୍ରସ୍ ସୋସାଇଟି ଆଉ RTO ବାଲେଶ୍ୱର ତରଫରୁ ଆଜି ଗୋଟେ ୱାକାଥନ୍ କରାହେଉଛି ଫାଣ୍ଡି ଛକରୁ ସିନେମା ଛକ, ଯେଉଁଟାକି ଆୱେର୍ନେସ୍ ପ୍ରୋଗ୍ରାମ ଅଛି। ଲୋକମାନେ ଯେଉଁମାନେ ଯିବେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବେ, ମଦ୍ୟପାନ କରି ଗାଡ଼ି ଚଲାଇବେନି, ଏଇସବୁ ବାର୍ତ୍ତାକୁ ନେଇକି ଆମର ଗୋଟେ ଆଜି ୱାକାଥନ୍ ବା ଆୱେର୍ନେସ୍ ର୍ୟାଲି ହେଉଛି। ସାମ୍ପ୍ରତିକ ସ୍ଥିତିରେ ଏହିଭଳି ସଚେତନତା କାର୍ଯ୍ୟକ୍ରମ କେବଳ ଗୋଟିଏ ମାସ ମଧ୍ୟରେ ସୀମିତ ନ ରହି ବର୍ଷ ତମାମ ଆୟୋଜନ ସହିତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ଏଇଟା ରୋଡ୍ ସେଫ୍ଟି ଏଇଟା ମନ୍ଥ ଚାଲିଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି, ଏଇଟା ରେଡ୍କ୍ରସ୍ ତରଫରୁ କରାଯାଉଥିଲା। ଆର୍ ମେନ୍ ମୋଟୋ ଟୁ ସେନ୍ସିଟାଇଜ୍ ପିପୁଲ୍ ଜେନେରାଲ୍ ପବ୍ଲିକ୍, ଲୋକମାନେ ହେଲମେଟ୍ ପିନ୍ଧିବେ, ଡବଲ୍ ହେଲମେଟ୍ ୟୁଜ୍ କରିବେ ପାଇଲଟ୍ ଡ୍ରାଇଭର, ସୋ ଦେଟ୍ ଆକ୍ସିଡେଣ୍ଟ କିଛି ମାତ୍ରାରେ କମିବ। ବିଲକୁଲ ପିନ୍ଧୁନାହାନ୍ତି ଯେଉଁମାନେ, ଆମେ ତାଙ୍କୁ ରାସ୍ତାରେ ଠିଆ ହେଇକି ଏମିତି ପ୍ରୋଗ୍ରାମ କରିକି ବି ପିନ୍ଧାଉଛୁ, ଆଉ ଚେକିଂ ମାଧ୍ୟମରେ ବି ପିନ୍ଧାଉଛୁ। ତାପରେ ଆମର ଫାଇନ୍ ବ୍ୟବସ୍ଥା ବି ଅଛି। ଏଇ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ଲୋକ ପିନ୍ଧିଲେ ଫାଇନ୍ ବି କଟାଇବା ଦରକାର ପଡ଼ିବନି, ଅଟୋମେଟିକ୍ ସେନ୍ସିଟାଇଜ୍ ହେବେ। ଏଇଟା RTO ରେଡ୍କ୍ରସ୍ ଇନକ୍ଲୁଡିଂ ପୋଲିସ ଏଇଟା ମିଳିତ ଭାବରେ ଏଇଟା ଗୋଟେ ଏଣ୍ଡେଭର ଥିଲା। 100% ହେଉଛନ୍ତି ପିନ୍ଧୁଛନ୍ତି, ଆପଣମାନେ ଦେଖନ୍ତୁ ପ୍ରାୟ ପିନ୍ଧୁଛନ୍ତି, ଯେଉଁମାନେ ପିନ୍ଧୁନାହାନ୍ତି ପାଇଲଟ୍ ଡ୍ରାଇଭର ଫାଇନ୍ ବି କଟା ହେଉଛି ନା। ସଡ଼କ ସୁରକ୍ଷା ମାସ 2021 ପାଳନ ଅବସରରେ ବିଭିନ୍ନ ସଂଗଠନ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ବେଳେ ରେଡ୍କ୍ରସ୍ ସୋସାଇଟିର ସ୍ୱେଚ୍ଛାସେବୀମାନେ ସ୍ୱତଃପ୍ରବୃତ୍ତ ଭାବେ ଏକ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ କହିଥିଲେ। ଲୋକ ଯେତେବେଳେ ଅନୁଭବ କରିବ ବୁଝିବ, ସେତେବେଳେ ସେ ଆପେ ଆପେ ତା'ର ସ୍ୱଭାବରେ ପରିବର୍ତ୍ତନ ଲାଗିଯିବ, ଯେ ସେ କଥାକୁ ମାନିବ। ସତରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଆବଶ୍ୟକତା ଅଛି, ଏ ମାସ ପାଳନ ହେଉ ଏବଂ ଜନସଚେତନତା ପାଇଁ ଏମିତି କାର୍ଯ୍ୟକ୍ରମମାନ ଆୟୋଜନ ହେଉ, ଏହା ଏକ ସାଧୁ ପଦକ୍ଷେପ ଏବଂ ଏହାକୁ ଆମେ ସମସ୍ତେ ସମର୍ଥନ କରି ଏ ସଡ଼କ ସୁରକ୍ଷା ନିରାପତ୍ତା ଜୀବନ ସହିତ ସଂଯୁକ୍ତ କରି ଆମେ ଭଲରେ ରହିବା, ଅନ୍ୟମାନଙ୍କୁ ଭଲରେ ରଖିବା। ସଡ଼କ ଦୁର୍ଘଟଣା ଏବଂ ତଜ୍ଜନିତ ମୃତ୍ୟୁ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏ ସମ୍ପର୍କରେ ସ୍ୱେଚ୍ଛାସେବୀମାନେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ କହିଥିଲେ। ଏହି ଶୋଭାଯାତ୍ରାରେ ରେଡ୍କ୍ରସ୍ ସୋସାଇଟିର ବହୁ ସ୍ୱେଚ୍ଛାସେବୀ ସାମିଲ ହୋଇ ପ୍ଲାକାର୍ଡ ହାତରେ ଧରି ସ୍ଲୋଗାନ ଦେବା ସହିତ ସହରବାସୀଙ୍କୁ ସଚେତନ କରାଇଥିଲେ। ଆମେ ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ତରଫରୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଆମର RTOଙ୍କ ତରଫରୁ ସହିତ ମିଶିକି ସଡ଼କ ସୁରକ୍ଷା ମାସ ପାଳନ କରୁଛୁ। ଆଜି ଦିନରେ ଆମେ ବାର୍ତ୍ତା ଦେଉଛୁ ବାଲେଶ୍ୱର ସମସ୍ତ ଜନସାଧାରଣଙ୍କୁ, ସେମାନେ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯେତେବେଳେ ଟ୍ରାଫିକ୍ ପଡ଼ୁଛି ସିଗ୍ନାଲ ସେତେବେଳେ କେହି କ୍ରସ୍ କରନ୍ତୁ ନାହିଁ, ଏବଂ ଯାତାୟତ ବେଳେ ଟ୍ରାଫିକ୍ ନିୟମକୁ ପାଳିକି ଚାଲନ୍ତୁ। ଏସବୁ କଥାକୁ ଦୃଷ୍ଟି ଦେଲେ ସଡ଼କ ଯେଉଁ ଦୁର୍ଘଟଣା ଘଟୁଛି ସେସବୁ ହେବନି, ଏବଂ ଦ୍ରୁତ ଯାନ ଚଳାନ୍ତୁ ନାହିଁ, ଆଉ ଯେଉଁ ପିଲାମାନଙ୍କୁ ଛୋଟ ପିଲାମାନଙ୍କୁ ମଧ୍ୟ ବାଇକ୍ ଚଲାଇବାକୁ ଦିଅନ୍ତୁ ନାହିଁ ଯେଉଁମାନଙ୍କର ବୟସ ହୋଇନାହିଁ, ଏବଂ ବେପରୁଆ ଗାଡ଼ି ଚାଳନା କରନ୍ତୁ ନାହିଁ। ଏ କଥା ଆମେ ବାଲେଶ୍ୱର ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ତରଫରୁ ଏହି ବାର୍ତ୍ତା ଦେଉଛୁ। ଏହି ଶୋଭାଯାତ୍ରା ଫାଣ୍ଡି ଛକରୁ ବାହାରି ସହର ପରିକ୍ରମା ସହ ସିନେମା ଛକ ନିକଟସ୍ଥ ଶହୀଦ ପାର୍କଠାରେ ଶେଷ ହୋଇଥିଲା। ରେଡ୍କ୍ରସ୍ ସୋସାଇଟିର ବହୁ କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ ସହ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। କରୋନା ଯୋଗୁଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପକ୍ଷରୁ 50% କୋର୍ସ ଫି ଛାଡ଼ କରାଯାଇଛି। ଅନୁରୂପ ଭାବେ ଅତିକମ୍ରେ 50% ଫି ଛାଡ଼ ଦାବି ନେଇ ଓହରାତ୍ର ଧାରଣାକୁ ଓହ୍ଲାଇଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀମାନେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ରେମୁଣା ଗଲିସ୍ଥିତ କ୍ୟାମ୍ପସ୍ ସମ୍ମୁଖରେ ଧାରଣାରେ ବସିଥିଲେ। ସର୍ବାଧିକ 58,592 ଟଙ୍କା କୋର୍ସ ଫି ଛାଡ଼ ପାଇଁ ସେମାନେ କରିଥିବା ଦାବିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ମାତ୍ର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପକ୍ଷରୁ ସେଠାକାର ଛାତ୍ରଛାତ୍ରୀଙ୍କୁ 50% ଫି ଛାଡ଼ କରାଯାଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ କାହିଁକି ଛାଡ଼ ହୋଇନପାରିବ ବୋଲି ଧାରଣାରତ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ଆମେ ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସେସ୍ ସବୁ ଅଛି, ଆଉ ବିଶେଷ କରି ବିଏଡ଼୍ ଏମ୍ଏଡ଼୍ ପିଲା ଜଣଙ୍କର କୋର୍ସ ବି ବହୁତ ହାଇ, ଆରାଉଣ୍ଡ 59,000 ତାର କୋର୍ସ ବି ଛାଡ଼ କରିବା ଦାବି କରିଥିଲୁ। ପୂର୍ବରୁ ଏଇଟା ଅଗଷ୍ଟ ମାସର ଦାବି, ଆଜିକାର ଦାବି ନୁହେଁ। ଆମ କର୍ତ୍ତୃପକ୍ଷ କହିଥିଲେ କି ଯଦି କୌଣସି ଗୋଟେ ୟୁନିଭର୍ସିଟି ଛଡ଼ାଯାଏ ତାହେଲେ ଆମେ ବି ତୁମକୁ ଏ କନ୍ସେସନ୍ ହୋଇପାରିବ। କିନ୍ତୁ ଆପଣ ଦେଖିବାକୁ ଚାହିଁବି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯେଉଁଟା ନର୍ଥ ଇଣ୍ଡିଆ ୟୁନିଭର୍ସିଟିର ନୂଆ ନାମ, 50% ଛାଡ଼ିଛି, ପିଲାମାନେ ରିଜେକ୍ସନ୍ କଲେଣି। ତ ଏତେପର୍ଯ୍ୟନ୍ତ ଆମକୁ କିଛି ନୋଟିଫାଏ ହୋଇନି କି ଆମର 50% ଛଡ଼ାଯିବ ବୋଲି। ବାରମ୍ବାର 2 ଥର 3 ଥର 4 ଥର ଆମେ ଆଜ୍ଞା ବସୁଛୁ ଷ୍ଟ୍ରାଇକ୍ରେ, ସମସ୍ତଙ୍କୁ ଯିବାକୁ ଦେଇଛୁ। କିନ୍ତୁ ଆଜି ବାଧ୍ୟ ହେଲୁ ଆମେ କି ଆଉ କିଛି ଆମ ପାଖରେ ଉପାୟ ନ ରହିକି ଆମେ ଆଜି ବାଧ୍ୟ ହେଲୁ ମାନେ ଏଇ ଧାରଣାରେ ବସିବା ପାଇଁ। କରୋନା ମହାମାରୀ ଯୋଗୁଁ ଜନସାଧାରଣଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ 50% ଫି ଛାଡ଼ ପାଇଁ ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନିଆ ନଗଲେ ଧାରଣା ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଆମର ଆଜିକା ନୂଆ ଧାରଣା ନୁହେଁ, ବିଗତ କିଛି ଦିନ ହେଲାଣି ଆମ କର୍ତ୍ତୃପକ୍ଷ ଆମକୁ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଧାରଣାର ମୁଖ୍ୟ ଆମର କାରଣ ହେଲା ଯେ 50% କୋର୍ସ ଫିଟା ଆମର ରିଡକ୍ସନ୍ କରାଯାଉ, ତେଣୁକରି ଆମେ ସେଇ ଧାରଣା ନେଇକି ବସୁଛୁ। କିନ୍ତୁ ଆଶ୍ୱାସନାମୂଳକ କିଛି ହିଁ ଆସୁନି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପାଖରୁ। ଏଇ ଧାରଣା ଆମର ଲାଗୁ ରହିବ, ଆମର ତ ହୋର୍ଡ଼ିଂରେ ଲେଖା ଅଛି ଦିବାରାତ୍ର ଆମେ ବସିକି ରହିବୁ, ଯେହେତୁ ଆମ ଧାରଣାରେ ଆମେ ଯଦି ଶେଷ ପର୍ଯ୍ୟନ୍ତ ନ ପହଞ୍ଚି ପାରୁଛୁ। ଦାବିର ଡେଟ୍କୁ ସେମାନେ ଘୁଞ୍ଚେଇ ଚାଲିଛନ୍ତି, ଗୋଟେ ପରେ ଗୋଟେ ମିଛ ଆଶ୍ୱାସନା ହଁ ହେଇଯିବ ବା କରିଦେବୁ, ଗୋଟେ ଆଉ ଗୋଟେ ୟୁନିଭର୍ସିଟିର ଏକ୍ଜାମ୍ପଲ୍ ଦେଖାଅ ଆମମାନଙ୍କୁ, ତୁମମାନଙ୍କ ଭଳିଆ ଆଉ ଗୋଟେ ୟୁନିଭର୍ସିଟି ଦେଖେଇଲେ ଆମର ବି, ଯେହେତୁ ଭାଇ ଦେଖେଇଲେ NOU ୟୁନିଭର୍ସିଟିର ନର୍ଥ ଓଡ଼ିଶା ୟୁନିଭର୍ସିଟିର ବି 50% ହ୍ରାସ ହୋଇଯାଇଛି, ଆମ ୟୁନିଭର୍ସିଟି କ'ଣ ପାଇଁ ହୋଇପାରିବନି? ଆମ ୟୁନିଭର୍ସିଟି କାହିଁକି ଅଲଗା କାହାର ଏକ୍ଜାମ୍ପଲ୍ ହୋଇପାରିବନି? ଆମେ NOUର ଦେଖେଇ ପାରୁଛୁ। ବାଲେଶ୍ୱର ଜିଲ୍ଲାରେ ଧାନ ସଂଗ୍ରହରେ ବ୍ୟାପକ ଅନିୟମିତତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶିଷ୍ଟ ରାଜନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେ। ଧାନ ସଂଗ୍ରହରେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପରିବର୍ତ୍ତେ ସମ୍ପ୍ରତି ମିଲରଙ୍କ ଫାଇଦାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଶ୍ରୀ ଦେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି। ଧାନ ସଂଗ୍ରହ ସମୟ ଅବଧି ଶେଷ ହେବାକୁ ବସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 40% ଚାଷୀ ଧାନ ବିକ୍ରି କରିପାରିଥିବା ବେଳେ ବାକି 60% ଚାଷୀଙ୍କ ଧାନ ଏବେ ବିଭିନ୍ନ ସମବାୟ ସମିତିମାନଙ୍କରେ ପଡ଼ି ରହିଛି। କେବଳ ଭଲ ଅରୁଆ ଚାଉଳ ହୋଇପାରୁଥିବା ଧାନ ନେବାକୁ ମିଲରମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ଟୋକନ୍ ପାଇନଥିବା ଚାଷୀଙ୍କଠାରୁ ମିଲରମାନେ କ୍ୱିଣ୍ଟାଲ ପ୍ରତି ମାତ୍ର 1,000 ଟଙ୍କାରେ ଧାନ କିଣୁଥିବା ଏବେ ଚାଷୀ ମହଲରୁ ଶୁଣିବାକୁ ମିଳୁଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ଦେ କହିଛନ୍ତି। କେନ୍ଦ୍ର ସରକାରଙ୍କ ଚଳିତ ବର୍ଷର ଅରୁଆ ନୀତି ଯୋଗୁଁ ଓଡ଼ିଶାର ଚାଷୀ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ଚାଷୀଙ୍କ ପ୍ରକୃତ ସମସ୍ୟା ସମାଧାନ କରିବା ପରିବର୍ତ୍ତେ କେବଳ ଚର୍ଚ୍ଚାରେ ରହିବାକୁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଭିନ୍ନ ମଣ୍ଡିକୁ ଯାଇ ଧାନ ସଂଗ୍ରହକାରୀଙ୍କ ଉପରେ ଜୁଲୁମ କରିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ମନ୍ତ୍ରୀ ନିଜ ଜିଲ୍ଲାରେ ପହିଲବାନ ସାଜି କାହାକୁ ଗାଳିଗୁଲଜ କରୁଛନ୍ତି ତ ପୁଣି କାହାକୁ ମାଡ଼ ମାରିବାର ଧମକ ମଧ୍ୟ ଦେଉଛନ୍ତି। ମାତ୍ର ଦିଲ୍ଲୀରେ ଚାଷୀଙ୍କୁ ସ୍ୱାର୍ଥ ରକ୍ଷା ଦିଗରେ ମୁହଁ ନ ଖୋଲି ରାମଭକ୍ତ ହନୁମାନ ସାଜୁଛନ୍ତି। ଧାନ କିଣିବା ପାଇଁ କେନ୍ଦ୍ର ସରକାର ଟଙ୍କା ନ ଦେଇ କେବଳ ଅରୁଆ ଚାଉଳ କିଣିବାକୁ ଜିଦ୍ ଧରିଥିବା ବେଳେ ବାଲେଶ୍ୱର ସାଂସଦ ଚୁପ୍ ରହୁଛନ୍ତି କାହିଁକି ବୋଲି ଶ୍ରୀ ଦେ ପ୍ରଶ୍ନ କରିଛନ୍ତି। ଧାନ କିଣିବା ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉନଥିବା ବେଳେ ରାଜ୍ୟ ଫାଇନାନ୍ସ ସଚିବ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଦଳମତ ନିର୍ବିଶେଷରେ ମୁହଁ ଖୋଲିବାର ବେଳ ଆସିଛି। କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଶ୍ରୀ ଦେ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ 60% ଚାଷୀ ଧାନ ସୋସାଇଟିରେ ପକାଇଛନ୍ତି କିନ୍ତୁ ଧାନ ଲିଫ୍ଟ ହେଉନାହିଁ ଏବଂ ପ୍ରୋକ୍ୟୁରମେଣ୍ଟ ପିରିୟଡ଼ ସରିଗଲା। ରାଜ୍ୟ ସରକାର ନବୀନ ପଟ୍ଟନାୟକ ମୁଖ୍ୟତଃ ଆଜିକି ଦେଢ଼ ମାସ ଆଗରୁ କେନ୍ଦ୍ର ସରକାର ଲେଖିଥିଲେ, ଏଥର କେନ୍ଦ୍ର ସରକାର ହଠାତ୍ କହିଛନ୍ତି ଆମକୁ ଅରୁଆ ଚାଉଳ ଦିଅ, ଏ ବ୍ୟବସ୍ଥା ନଥିଲା ଆଗରୁ। ଏବଂ କେନ୍ଦ୍ର ସରକାର ଗଲା ବର୍ଷ ବାବଦକୁ 7,500 କୋଟି ଟଙ୍କା ଓଡ଼ିଶା ସରକାର ଦେଇନି। ଇଏ ଦୁଇଟା କଥା ପ୍ରତିବନ୍ଧକ ସବୁଠୁ ବଡ଼ ଠିଆ ହୋଇପଡ଼ିଛି। ତେଣୁ ଚାଷୀର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ପରିସଂଖ୍ୟାନ ବି ଚାହିଁବି ଯଦି ସେ ହିସାବରେ 60% ଚାଷୀ ବର୍ତ୍ତମାନ ଧାନ ନେଇନାହାନ୍ତି, ଧାନ ମଣ୍ଡିରେ ପଡ଼ିଛି ଏବଂ ତାର ଫାଇଦା ନାହିଁ। କିଛି ମିଲ୍ବାଲା 1,000 ଟଙ୍କାର ଧାନ କିଣିଛନ୍ତି ଚାଷୀମାନଙ୍କ ପାଖରୁ, ଯେଉଁମାନଙ୍କୁ ଟୋକନ୍ ନାହିଁ,
ଯେଉଁ ଟୋକନ୍ ଅଛି 1000 ଟଙ୍କା ଦେବ ତ ଆମେ ପ୍ରାଇଭେଟଲି କିଣି ନେଇଯିବୁ, ସରକାରୀ ରେଟ୍ 1850 ଟଙ୍କା, କିନ୍ତୁ 1000 ଟଙ୍କା ଚାଷ ଦେଉଛନ୍ତି ଧାନ, ଏ ବିଷୟରେ କିଛି କେହି ଦେଖୁନାହାନ୍ତି। ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର, ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ କେନ୍ଦ୍ର ସରକାର ମନ୍ତ୍ରୀ ଆମ ଜିଲ୍ଲାର ଆମର ପାର୍ଲାମେଣ୍ଟ ମେମ୍ବର ପ୍ରତାପ ଷଡ଼ଙ୍ଗୀ, ସିଏ ବିଷୟରେ ମୁହଁ ନକଲେ କି ମଝିରେ ମଝିରେ ଯାଇକି ସବୁ ମଣ୍ଡି ପାଖରେ ଧାନ ଜମା ହେଇଛି, ଡାକୁ ମାର ଥପଡ଼ ମାର, ସେ ମିଲ୍ର ଏଜେଣ୍ଟ କିଏଟି ଅଛି ତାକୁ ଧର, ତାକୁ 2 ଥପଡ଼ ମାରିବି, 2 ଚଟକାଣି ମାରିବି, ଏଉଠୁ ଡାଇଲଗ୍ କରିକି ୟୁଟ୍ୟୁବ୍ରେ ଛାଡ଼ୁଛନ୍ତି ନ୍ୟୁଜ୍। ସିଏ ଏଠି ମୁଁ ଆକୁ ଥପଡ଼ ମାରିଲୁ କହୁଛନ୍ତି, ଦିଲ୍ଲୀରେ ଗଲେ ପାଟିରେ ଭାଷା ବାହାରୁନି, ସିଏ ଏଠି ପହିଲମାନ ହେଉଛନ୍ତି, ଦିଲ୍ଲୀରେ ଯାଇକି ହନୁମାନ ପାଲଟି ହେଉଛନ୍ତି। ସିଏ ହନୁମାନ ହୁଅନ୍ତୁ କି ପହିଲମାନ ହୁଅନ୍ତୁ, ଆମର ଆସେନି, ଚାଷୀର ଧାନଟା ଉଠିବା କଥା। ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ତତ୍ପରତା ଚେଷ୍ଟା କରୁଛନ୍ତି, ଇଭେନ୍ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଓଡ଼ିଶାର ଯୋଗାଣ ସଚିବ, କୋଅପରେଟିଭ ସେକ୍ରେଟାରୀ, ଫାଇନାନ୍ସ ଅଫିସର ଦିଲ୍ଲୀରେ 2 ଦିନ ଡେରା ପାଇଁ ବସିଛନ୍ତି, କେନ୍ଦ୍ର ସରକାର ଅନଡ଼, ପଇସା ଦେବିନି, ଅରୁଆ ଚାଉଳ କିଣିବି, ଇଏ ଘୋର ଦୁର୍ଗତି ଭିତରେ। ମୁଁ ଚାହୁଁଛି ବାଲେଶ୍ୱର ଜିଲ୍ଲାରେ ସମଗ୍ର ରାଜ୍ୟ ଅବସ୍ଥା ଏହା ହୋଇଥିବ, ବାଲେଶ୍ୱର ଜିଲ୍ଲାର ସମସ୍ତେ ଦଳ ମତେ ନିର୍ବିଶେଷରେ ଚାଷୀଙ୍କ ପାଇଁ ବାହାରନ୍ତୁ, ଆନ୍ଦୋଳନ ହଉ, ରେଲ ଲୋକ ହଉ, ସେଠି ତ ଆମେ ସବଜି ମଣ୍ଡି ଯାଇପାରିବୁନି, ରେଲ ଲୋକ ହଉ, ଏବଂ ଏ ସମ୍ପର୍କରେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଟିକେ ଅଧିକ ସହଯୋଗ ମାଗୁଛି ଯେ ଆପଣମାନେ ଏ ଘଟଣାଟାକୁ ସବୁଠୁ ବେଶୀ କରନ୍ତୁ। ଦୁଃଖଦାୟକ ଘଟଣା, ଛୋଟ ଝିଅକୁ ଗଣଦର୍ଶନ ହତ୍ୟା, ଏଭଳି ଦୁଃଖଦାୟକ ବେଦନାଦାୟକ କଥାକୁ ସେୟାର କରୁଛନ୍ତି ଭଲ, କିନ୍ତୁ ଗୋଟେ ଭାରି ଦୁଃଖଦାୟକ ଘଟଣା, ଯାହାକୁ ପଢ଼ିବାକୁ ଇଚ୍ଛା ହେଉନି, ଆପଣ କହିଲା ମୁଁ ଶୁଣିବାକୁ ଇଚ୍ଛା ହେଉନି, କିନ୍ତୁ ଇଏ କଥା ଟିକେ ହାଇଲାଇଟ୍ ଟିକେ କରନ୍ତୁ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ତଥା ଶ୍ରୀ ଦେଙ୍କ ସହଯୋଗୀ ବିଷ୍ଣୁପ୍ରସାଦ ମହାନ୍ତି, ରଞ୍ଜନ ବାଗ ଓ ଶାନ୍ତନୁ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ବର୍ଦ୍ଧନା ଉତ୍ସବ ଓ କାର୍ଯ୍ୟକାରିଣୀ ବୈଠକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେବାକୁ କର୍ମକର୍ତ୍ତାଙ୍କୁ ବିଜେଡି ନେତାଙ୍କ ଆହ୍ୱାନ। ବାଲେଶ୍ୱରର ବିକାଶ ଦାବିରେ ଛାତ୍ର କଂଗ୍ରେସର ରଣହୁଙ୍କାର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଜାତୀୟ ସଡ଼କ ସୁରକ୍ଷା ମାସ 2021 ପାଳନ ଅବସରରେ ଜିଲ୍ଲା ରେଡ୍କ୍ରସ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ସଡ଼କ ସୁରକ୍ଷା ଓ ଜୀବନ ରକ୍ଷାର ବାର୍ତ୍ତା ପ୍ରଚାର କଲେ ସଂଗଠନର ବହୁ ସ୍ୱେଚ୍ଛାସେବୀ। ଶ୍ରୀରାମ ଭଞ୍ଜଦ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ 50% କୋର୍ସ ଫି ଛାଡ଼ ଘୋଷଣାର ବାଲେଶ୍ୱରରେ ପ୍ରତିଫଳନ। କରୋନା ପ୍ରଭାବକୁ ଦୃଷ୍ଟିରେ ରଖି ଅନୁରୂପ ଭାବେ 50% ଫି ଛାଡ଼ ଦାବିରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଓ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ଅହରାତ୍ର ଧାରଣା ଜାରି। ବାଲେଶ୍ୱର ଜିଲ୍ଲାରେ ଧାନ ସଂଗ୍ରହରେ ସୃଷ୍ଟି ଅନିୟମିତତାକୁ ନେଇ ପୂର୍ବତନ ବିଧାୟକ ଅରୁଣ ଦେଙ୍କ ଉଦ୍ବେଗ। ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଅରୁଆ ଚାଉଳ ନୀତି ବିରୋଧରେ ଦଳମତ ନିର୍ବିଶେଷରେ ଆନ୍ଦୋଳନ ନିମନ୍ତେ ଦେଲେ ଆହ୍ୱାନ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି, ନମସ୍କାର।